ସାଇଜ୍ କରି କାଟିକି ଭାଜିଦେବା। ଆଳୁଟି ଟିକେ ଭଲ ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଯେହେତୁ ଆଳୁର ଗ୍ଲେଜ୍ଟା ଅଧିକା ଦେଖାଯିବ। ଦେଖନ୍ତୁ, ଏମିତି ହଳଦୀ ପକାଇକି ଗୋଳେଇ ଦେବେ। ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆଳୁ ଟିକେ ଭାଜିବେ। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଆଳୁଟିକୁ କାଢ଼ିଦେବା। ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଇ ଆଳୁଟି ବି ଭଲ ଦେଖାହେଉଛି। ତାପରେ ଆଳୁଟିକୁ ଦେଖନ୍ତୁ, କାଢ଼ି ଦେଇଛି, କେତେ ସୁନ୍ଦର ଦେଖାହେଉଛି। ତାପରେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ପକାଇଦେବା। ପିଆଜକୁ ବି ଏମିତି ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ପିଆଜର କଲର୍ଟି ଚେଞ୍ଜ ନ ହେଇଛି। ପିଆଜ କଲର୍ ଚେଞ୍ଜ ହେଇସାରିଲା ପରେ ବିଲାତିଟିକୁ ପକାଇବା। ବିଲାତିଟା ପକାଇଲେ ଟିକେ ଟେଷ୍ଟ ଲାଗେ, ଆଉ ଆପଣମାନଙ୍କ ଇଚ୍ଛା, ଏଇଟା କମନ୍ ଅଛି, ଆପଣମାନେ ପକାଇ ପାରିବେ, ନ ପକାଇ ପାରିବେ। ତାପରେ ଏମିତି ମସଲାକୁ ଗୋଳେଇ ଚାଲିବେ। ତାପରେ ଗୋଳେଇ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିବେ ତାକୁ ପକାଇବେ। ଦେଖନ୍ତୁ, ମୋର କେତେ ଖଦଡ଼ା ପେଷ୍ଟ। ମୁଁ ଖଦଡ଼ା ଖାଇବାକୁ ଭଲ ପାଏ, ତେଣୁକରି ଖଦଡ଼ା ପେଷ୍ଟ ପକାଇଛି। ଆପଣମାନେ କମନ୍ କଥା ଚିକଣ କରିପାରିବେ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା ଟିକେ ପକାଇଦେବେ। ପକାଇକି ତାକୁ ଫିର୍ ସେ ଗୋଳେଇବେ। ଏମିତି ପାଣି ଟିକେ ଟିକେ ଦେବେ, ତାପରେ ଗୋଳେଇ ଦେବେ। ଯେପରି ମସଲା କିନ୍ତୁ ଲାଗିବାକୁ ଦେବେନି, ଗୋଳେଇ ଚାଲିବେ। ଦେଖନ୍ତୁ, ମସଲା ଏମିତି ଗୋଳେଇଲେ ଦେଖ ହେଇ ଆସିଲାଣି ଟିକେ ମସଲା। ତାପରେ ଏମିତି ଇଏ କରିବେ, ମସଲାର ଯେମିତି କଲର୍ ଟିକେ ଚେଞ୍ଜ ହେଇଆସିବ। ଦେଖନ୍ତୁ, କେତେ ମସଲା ସୁନ୍ଦର ଦେଖାଯାଉଛି। ଚେଞ୍ଜ ହେଇ ଆସିଲା ବେଳକୁ ରଖିଥିବା ଚିକେନକୁ ପକାଇବେ। ଦେଖନ୍ତୁ, ଚିକେନକୁ ପକାଇକି ଏମିତି ଗୋଳେଇବେ। ମସଲା ଆଉ ଚିକେନ ଲାଗିବା ପାଇଁ ଯେମିତି ଦେବେନି, ଏମିତି ଗୋଳେଇ ଚାଲିବେ। ଦେଖ, ମୋର ଖଦଡ଼ା ମସଲା ବୋଲି ପୁରା ଦେଖାଯାଉଛି, ପ୍ଲେନ୍ ହେଲେ ଦେଖାଯିବନି। ତାପରେ ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇଦେଇକି ତାପରେ ଏମିତି ମଝିରେ ମଝିରେ ଟିକେ ଦେଖୁଥିବେ, କାରଣ ଲାଗିଯିବ ଚିକେନ୍ ତଳେ। ଲାଗିଗଲେ ଯେଉଁଟାକି ପିତା ଲାଗିବ, ଭଲ ଲାଗିବ ନାହିଁ। ଏମିତି ଗୋଳେଇ ଚାଲିବେ। ଦେଖନ୍ତୁ, ତାପରେ ଗୋଳେଇକିରି ଏମିତି ଢାଙ୍କୁଣୀ ଆଉ ଥରେ ଦେଇଦେବେ। ଦେଖନ୍ତୁ ଢାଙ୍କୁଣୀ। ତାପରେ ରେଡ଼ି ହେଇଗଲା ଆମ ଚିକେନ୍ ତରକାରୀ। ଦେଖନ୍ତୁ କେତେ ଗ୍ଲେଜ୍ ଦେଖାହେଉଛି। ଧନିଆ ପତ୍ର ଟିକେ ଲାଷ୍ଟକୁ ଏମିତି ପକାଇଦେବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ଫଲୋ।